ଏ ମନ୍ଦିର ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ପ୍ରତିଷ୍ଠା କରାହେଉଛି। ଏ ମନ୍ଦିରଟି ବହୁତ ପୁରାତନ ମନ୍ଦିର। ଏ ମନ୍ଦିରର ଜୀର୍ଣ୍ଣୋଦ୍ଧାର ପରେ ଆଜି ତା ପୁନରୁଦ୍ଧାର ଗ୍ରାମବାସୀମାନଙ୍କ ଦ୍ୱାରା ଆଜି ପୁନରୁଦ୍ଧାର କରାଯାଇଛି। ତେଣୁ ଆଜି ଏହି ପୂର୍ଣ୍ଣମୀ ଦିବସରେ ତ ପ୍ରଥମ ଦିନ ଅଧିବାସ କର୍ମ ହେବ, ଦ୍ୱିତୀୟ ଦିନ ଏହାର ହେଉଛି କଳସଯାତ୍ରା, 180 ଥର କଳସଯାତ୍ରା ଅଛି ଏବଂ ଯଜ୍ଞ କର୍ମ ଅଛି, ତୃତୀୟ ଦିନ ଏହାର ପୂର୍ଣ୍ଣାହୁତି କରାଯିବ ଏବଂ ଏଠାକାର ଗ୍ରାମବାସୀ 5 ଖଣ୍ଡ ଗ୍ରାମର ଗ୍ରାମବାସୀମାନଙ୍କର ସହଯୋଗ ରହିଛି ଏବଂ ଶେଷ ଦିନ କୀର୍ତ୍ତନ ମଧ୍ୟ ହେବ। 100 ଯେଉଁ ଆପଣଙ୍କର ନଗରୀ କୀର୍ତ୍ତନ ହେବ ଏବଂ ଯାଗଯଜ୍ଞ ହେବ ଏବଂ ଏହାର ପ୍ରସାଦ ସେବନ ଅଛି। ତେଣୁ ଏସବୁ ଜିନିଷ ଉପରେ ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି କରାଯାଇପାରେନି। ଠାକୁରଙ୍କର ଆଶୀର୍ବାଦ ଥିବାରୁ ଆଜି ଏ ଜାଗାରେ ଏ ପ୍ରକାର ଗୋଟେ ମାହୋଲ ସୃଷ୍ଟି ହେଇଛି। ଏ ମାହୋଲଟା ସାରା ଓଡ଼ିଶାର ଇଏ ହେଉଛି ଗର୍ବ ଆଉ ଗୌରବ। ତେଣୁ ଇଏ ହେଉଛି ଠାକୁରଙ୍କର ଆଶୀର୍ବାଦ। ତେଣୁ କୁରମାନେ ବ୍ରାହ୍ମଣମାନେ ଏଠାରେ ସମସ୍ତେ ଆଜି ପହଞ୍ଚି ଆସିଛନ୍ତି। ତାପରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ, ମଣ୍ଡପ ପ୍ରସ୍ତୁତ ଏବଂ ବାଦ୍ୟକାରମାନେ ପ୍ରସ୍ତୁତ ଏବଂ ବର୍ତ୍ତମାନ ହେବ। ଅଧିବାସ କର୍ମ ଆରମ୍ଭ ହେବାକୁ ଯାଉଛି। କ୍ରୋଧମାନେ ପ୍ରସ୍ତୁତ, ଯଜମାନମାନେ ପ୍ରସ୍ତୁତ, ବର୍ତ୍ତମାନ ପାଇଁ ଅଧିବାସ କର୍ମ ଆରମ୍ଭ ହେବାକୁ ଯାଉଛି। ରାଧାକୃଷ୍ଣ ବିଗ୍ରହ ପ୍ରତିଷ୍ଠାର ଯଜ୍ଞ ସ୍ଥଳ ଗରୁଡ଼ କୁଣ୍ଡ ମୁଁ ଜାଣିନି କୁହ୍ଲା ନାଳିଆ ପିଢ଼ା ଡାଲା ଧୁଆ ସର୍ବତ ଭଦ୍ରମଣ୍ଡଳ ଆଚ୍ଛା ଆପଣଙ୍କର ଚକ୍ରାବ୍ଜ ମଣ୍ଡଳ ରାଧାକୃଷ୍ଣ ପ୍ରତିଷ୍ଠାରେ ଏଭଳି ଚକ୍ରାବ୍ଜ ମଣ୍ଡଳ କରାଗଲା। ଏଥିରେ ରାଧାକୃଷ୍ଣ ରହିବେ ପ୍ରସିଦ୍ଧ ଅଷ୍ଟାଦଶ ମାତୃମଣ ହେଲା ଆପଣଙ୍କର ବ୍ରହ୍ମା ମଣ୍ଡଳ, ଆପଣଙ୍କର ସାବିତ୍ରୀ ମଣ୍ଡଳ, ବିଶ୍ୱକର୍ମା ମଣ୍ଡଳ, ଆପଣଙ୍କର ଯଜ୍ଞ କୁଣ୍ଡ ମନ୍ଦିର ପ୍ରତିଷ୍ଠାର ଐଶାନ୍ୟ କୋଣରେ ଆପଣଙ୍କର ଯଜ୍ଞ କୁଣ୍ଡ ବାର୍ଷିକ ଯଜ୍ଞରେ ଆପଣ ମଧ୍ୟବେଦୀର ଯଜ୍ଞ କୁଣ୍ଡ କରିଥିଲେ। ଯେହେତୁ ପ୍ରତିଷ୍ଠା ଐଶାନ୍ୟ କୋଣରେ ଯଜ୍ଞ କୁଣ୍ଡ କରାଯାଇଛି ଆପଣଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠାରେ ଯଜ୍ଞମଣ୍ଡପର ଐଶାନ୍ୟ କୋଣରେ ଯଜ୍ଞକୁଣ୍ଡ କରାଯାଏ। ଯଦି ଆପଣଙ୍କର ବାର୍ଷିକ ଯଜ୍ଞ ହେଉଥିବ ତାହେଲେ ଆପଣ ମଧ୍ୟବେଦୀରେ ଯଜ୍ଞକୁଣ୍ଡ ହେବ, ଐଶାନ୍ୟ କୋଣକୁ ଯଜ୍ଞକୁଣ୍ଡରେ ହେଲେ ଆପଣଙ୍କର ନବଗ୍ରହ ମଣ୍ଡଳ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଏ ନବଗ୍ରହ ଏହା ଭିତରେ ଅଛନ୍ତି। ଇଏ ଆପଣଙ୍କର ଦିଗପାଳ ମଣ୍ଡଳ ପବିତ୍ର
କୃଷ୍ଣ ମନ୍ଦିର ପ୍ରତିଷ୍ଠାର ଯେଉଁ ଯଜ୍ଞ କର୍ମ ହେଉଛି ତାର ପୂର୍ବ ଦିବସ ଆଜି ଅଙ୍କୁରାରୋପଣ କର୍ମ ବା ଅଧିବାସ କର୍ମ ହେଉଛି। ଏ ଅଧିବାସ କର୍ମ ପୂର୍ବ ଦିବସରେ ହୁଏ, ତାର ପରଦିନେ ଯଜ୍ଞ ଆଦି କର୍ମ ପୂଜା ମଣ୍ଡଳ ଆଦି ପୂଜା ଯଜ୍ଞ କର୍ମ କାଲି କଳସ ଯାତ୍ରା ଇତ୍ୟାଦି କର୍ମ ପରଦିନ ପୂର୍ଣ୍ଣାହୁତ। ଗାଁର ଭକ୍ତମାନେ ପାର୍ଶ୍ୱ ଦେବାଦେବୀଙ୍କ ଉପରେ ଧାନ ରାଧାକୃଷ୍ଣଙ୍କର ଧାନ୍ୟାଭିଷେକ ଚାଲିଛି କର୍ଭାଧାନ କାଲି ଗର୍ଭାଧାନରୁ ବାହାରି ଠାକୁର ସ୍ନାନ ମଣ୍ଡପକୁ ଯିବେ। ସ୍ନାନ ସରିଲା ପରେ
ଦିଅନ୍ତୁ ଦାନ କରନ୍ତୁ ଏଥିରେ କ'ଣ ଦେବି ଯାହା ଠାକୁର ବର୍ତ୍ତମାନ ସୁଦ୍ଧା ଜନ୍ମ ହେଇନାହିଁ ସେ କାଲି ସକାଳୁ ଜନ୍ମ ହେବ ମୁଣ୍ଡ ପ୍ରଭୁ ମନ୍ତ୍ରହୀନ ତ୍ୟାହୀନ ଭକ୍ତିହୀନ ସେ କବାଟା କାଇଁ ଦେଇ ହଉନି ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଛି ଆଗକୁ ଦେଇଥିଲା ଆଗକୁ ଦେଇଦବ ଏଇଟା କାଇଁ ଦେଇ ହଉନି ଗୁଡୁ।